ସବୁଠାରୁ ଦାମିକିଆ ମସଲା ଭିତରୁ ଗୋଟିଏ ହେଉଛି କେଶର, କାରଣ ଏହା ଖୁବ୍ କମ୍ ସ୍ଥାନରେ ମିଳିଥାଏ। ଆମେ ଜାଣିଛେ ଉପଯୁକ୍ତ ଜଳବାୟୁ ଯୋଗୁଁ କାଶ୍ମୀରରେ ହିଁ କେଶର ଉତ୍ପାଦନ ହୋଇଥାଏ, ସେଥିପାଇଁ ତାହା ଦର ଓଡ଼ିଶାରେ କାହିଁରେ କେତେ। ହେଲେ ଆପଣ ଜାଣି ଖୁସି ହେବେ, ଏବେ କାଶ୍ମୀରର ପାମ୍ପର ସହରର ମାଳଭୂମି ଜମିରେ ହେଉଥିବା ଏହି କେଶର ଚାଷ ଏବେ ସମ୍ବଲପୁର ଜିଲ୍ଲାରେ ସମ୍ଭବ ହୋଇପାରିଛି। ନୂତନ ଜ୍ଞାନକୌଶଳ ଦ୍ୱାରା ହାଇଡ୍ରୋପୋନିକ ଉପାୟରେ କେଶର ଉତ୍ପାଦନ କରି ସଫଳତା ହାସଲ କରିଛନ୍ତି ସମ୍ବଲପୁର ଜିଲ୍ଲା ମାନେଶ୍ୱର ବ୍ଲକ ଖଣ୍ଡୁଆଲ ସ୍ଥିତ ଡକ୍ଟର ବାୟୋଟିକ୍ର ବ୍ରିଲିଆନ୍ସ ବୈଜ୍ଞାନିକ ଦିବ୍ୟରାଜ ପରିହା। ଅନନ୍ତନାଗ ଆଉ ପୁଲୱାମା ଦୁଇଟା ଜାଗାରୁ ମୁଁ ମଗାଇଲି। ମଗାଇଲା ପରେ ଆମର ମଗା ହେଇଥିଲା ସେପ୍ଟେମ୍ବର ମାସରେ, ଆଉ ତାକୁ ଲାବୋରେଟରୀ କଣ୍ଡିସନରେ ରଖାହେଲା। ରଖାହେଲା ପରେ ତାପରେ ଅକ୍ଟୋବର 10ରେ ଫାଷ୍ଟ ସ୍ପ୍ରଟିଂ ଆରମ୍ଭ ହେଲା, ଗଜା ଦେବାର ଆରମ୍ଭ କଲା। ତ ତାପରେ ଏବେ ତାର ଫୁଲ ଆସିଛି, ଆଉ ଏବେ ଦୁଇ ଦିନ ତଳେ ମାନେ ଆମର 20 ତାରିଖ ଫୁଲ ଆସିଲା ପ୍ରଥମ ଫୁଲ, ଆଉ ଏବେ ତାର ଏଇ କଣ୍ଡିସନରେ ଅଛି। ତ କଥା ହେଲା ଯେ ମାନେ ୟାକୁ ଯେତିକି ଦରକାର, ମାନେ କି କାଶ୍ମୀରର ମାନେ ଜଳବାୟୁ ସହିତ ତାମାନେ କି ସମାନ୍ତର କରିକି ମାନେ ତାକୁ ଲାବୋରେଟରୀ କଣ୍ଡିସନରେ ଆମକୁ ଯେମିତି ଦିଆହେଲା, ତମେ କି 10-15 ଡିଗ୍ରୀ ସେଣ୍ଟିଗ୍ରେଡ୍, ଆଉ ମାନେ ରେସ୍ ଫ୍ୟାକ୍ଟର୍ସ ଯେଉଁଟାକି ହ୍ୟୁମିଡ଼ିଟି ରିଲେଟେଡ୍ ହ୍ୟୁମିଡ଼ିଟି ତାକୁ 70-85 ଡିଗ୍ରୀ ଭିତରେ ରଖାହେଲା। ତ ସେଇ କଣ୍ଡିସନରେ ତାକୁ ଗ୍ରୋ କରାହେଲା। ବିନା ମାଟିରେ ସାଫ୍ରନ୍ ବା କେଶର ଉତ୍ପାଦନ, ଦେଶରେ ସବୁଠାରୁ ଦାମିକା ମସଲା ଭାବରେ ବ୍ୟବହୃତ ହେଉଥିବା ଏହି କେଶରକୁ ସମ୍ବଲପୁରର ଦିବ୍ୟରାଜ ବରିହା ନିଜ ଲାବୋରେଟୋରୀରେ ଉନ୍ନତ ଜ୍ଞାନକୌଶଳ ପ୍ରୟୋଗ କରି ସମ୍ଭବ କରି ଦେଖାଇଛନ୍ତି। ସାଧାରଣ ଚାଷଠାରୁ ଏହା ବ୍ୟୟ ସାପେକ୍ଷ, ହେଲେ ଏହି ପଦ୍ଧତିରେ ଅଧିକରୁ ଅଧିକ ଉତ୍ପାଦନ ହୋଇପାରିବ ବୋଲି ସେ କୁହନ୍ତି। ଲାବୋରେଟରୀ କଣ୍ଡିସନରେ ଯଦି ତାକୁ ଆମେ ରଖୁଛେ, ଦେନ୍ ତାର ଆଡ଼ଭାଣ୍ଟେଜ୍ ଏଇଟା ଯେ ତମେ କିଲି 3-4 ମନ୍ଥସ୍ ତମେ କିଲି ତାର ଫ୍ଲାୱରିଂ ଦେଉଛି, ଆଉ ଯେଉଁ ଜାଗାରେ ତମେ କିଲି ତାର ଗୋଟେ ଫୁଲ ଦେଉଥିଲା ତମେ କିଲି ଆଉଟଡୋର୍ କଣ୍ଡିସନରେ, ଦେନ୍ ଲାବୋରେଟରୀ କଣ୍ଡିସନରେ 4-5ଟା ଫୁଲ ଦେଉଛି ଗୋଟେ ମାନେ ସିଙ୍ଗଲ କ୍ରୋକସ୍ରେ। କେଶର ଔଷଧୀୟ ଗୁଣରେ ଭରପୁର ଅଟେ। ଆୟୁର୍ବେଦର କେଶରକୁ ସମ୍ପୂର୍ଣ୍ଣ ଶରୀରକୁ ସୁସ୍ଥ ରଖିବାର ମହୌଷଧି ଭାବରେ ଗ୍ରହଣ କରାଯାଏ। କେଶରରେ ଆଣ୍ଟିଅକ୍ସିଡାଣ୍ଟ ଏତେ ପରିମାଣରେ ରହିଛି ଯେ ଶରୀରର କୋଷିକାଗୁଡ଼ିକୁ ବାହ୍ୟ ଆକ୍ରମଣରୁ ରକ୍ଷା କରିଥାଏ। ତେବେ ଏହା ଓଡ଼ିଶାରେ ଉତ୍ପାଦନ ହେବା ଆମ ପାଇଁ ଶୁଭ ଖବର ନିଶ୍ଚୟ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।